ନମସ୍କାର, ମୁଁ ମୋର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଏଠି ମୁଁ ପୋଟଳରେ ଏକଦମ ସହଜ ଉପାୟରେ ପୋଟଳ କରି ବନେଇବି। ଏହି ପୋଟଳ ତରକାରୀକୁ ଆମେ ଯେତିକି ଦେଖୁଛେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ତାଠାରୁ ଆହୁରି ଟେଷ୍ଟ ଥାଏ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପୋଟଳ ତରକାରୀଟା ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆଜିର ପୋଟଳ ତରକାରୀଟି ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିନେବା ପୂର୍ବରୁ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ପ୍ରଥମେ ପୋଟଳଟିକୁ ଆମେ 2 ପିସ୍ କାଟି କାଟି ନେବା। ଆଳୁକୁ ଏକଦମ ଛୋଟ ଛୋଟ ସାଇଜ୍ର ମୁଁ ଏଠି କାଟି ନେଇଛି। ଆପଣମାନେ ଚାହିଁଲେ ଆଳୁକୁ ବଡ଼ ବଡ଼ ପିସ୍ର କାଟି ନେବେ। ତାପରେ ଏଥିରେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ଦେଇଛି। ସେଇ ତେଲରେ ଆଳୁ ପୋଟଳକୁ ଦେଇଦେବା। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା, ଭଲ କଲର୍ ଆସିବା ପାଇଁ ବି। ଏଠି ଆମେ 5ରୁ 7 ମିନିଟ୍ ଭଲସେ ଟିକେ ପୋଟଳକୁ ହାଲକା ଜାଳ ଦେଇକି ଭଲସେ ଟିକେ ଭାଜି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପୋଟଳକୁ ଭାଜି ନେଇଛୁ ତେଲରେ। ତାପରେ ସେଇ କଡ଼େଇରେ ପୁଣି ଅଳ୍ପ ତେଲ ଦେଇଦେବା। ସେଥିରେ ଗୋଟା ମସଲା ମୁଁ ଏଠି ସବୁ ଦେଇଦେଇଛି। ଏଇସବୁ ଫୁଟିଗଲା ପରେ ସେଥିରେ ଆମେ କଟା ପିଆଜକୁ ଦେଇଦେବା। କଟା ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ଏଥିରେ ଆମେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଭଲ ସ୍ମୁଥ୍ ଗୋଟେ ପେଷ୍ଟ ବନେଇ ନେଇଛି। ତାପରେ ଏଥିରେ ଆମେ ଟମାଟୋକୁ ଦେଇଦେବା। ଆପଣମାନେ ଗୋଟେ ଟମାଟୋ ଏଠି ନେଇପାରିବେ କିମ୍ବା 2ଟି ଟମାଟୋ ବି ଦେଇପାରିବେ। ତାପରେ ଏଥିରେ ହାଲକା ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇଦେବା। ଆମେ ସେ ଭଜାରେ ଯେହେତୁ ଲୁଣ ଦେଇଥିଲେ, ଏଥିରେ ଆମେ ମସଲା ପାଇଁ କେବଳ କମ୍ ଲୁଣ ଦେବା। ତାପରେ ଏଥିରେ ମୁଁ ହାଲକା ଟିକେ ଗରମ ମସଲାକୁ ଦେଇଦେଇଛି। ମସଲାକୁ ଆମେ ଟିକେ ଭଲସେ କଷେଇ ନେବା ତା'ର ଭଲ ବାସ୍ନା ଆସିଲା ପର୍ଯ୍ୟନ୍ତ। ତାପରେ ଏଥିରେ ଆମେ ଦେଇଦେବା ପୋଟଳକୁ, ଆଳୁକୁ। ଦେଖିପାରୁଥିବେ ପୋଟଳ ଆଳୁକୁ କେତେ ସୁନ୍ଦର ଭାବରେ ଏଠି ମୁଁ ଭାଜିକି ରଖି ନେଇଥିଲି। ଅଧିକ ତେଲରେ ଆମେ ଆଳୁ ପୋଟଳ ଯେଉଁ ଛାଣିକି ନେଇଥାଉ, କିନ୍ତୁ ଏମିତି ହାଲକା ତେଲରେ ଭାଜିକି ନେଇକି ତରକାରୀ ବନେଇଲେ ତରକାରୀ ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ଏହି ପୋଟଳକୁ ଆମେ 2ରୁ 3 ମିନିଟ୍ ଭଲସେ ସିଝିଲା ପର୍ଯ୍ୟନ୍ତ କଷେଇ ନେବା। ଏଠି ପ୍ଲେଟ୍ ଘୋଡ଼େଇ ନେଇକି କଷେଇ ନେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର କଷାଟା ବି ପ୍ରସ୍ତୁତ ହେଇଯାଇଛି। ଏହାପରେ ଏଥିରେ ମୁଁ ଭଲ ବାସ୍ନା ଆସିବା ପାଇଁ ଅଳ୍ପ ଟିକେ ଧନିଆ ପତ୍ରକୁ ଦେଇଦେଇଛି। ଭଲସେ କଷି ସାରିଲା ପରେ ଏଥିରେ ମୁଁ ପାଣିକୁ ଦେଇଦେବି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପୋଟଳ ରେସିପିଟି ପ୍ରସ୍ତୁତ ହୋଇସାରିଛି। ଏହି ପୋଟଳ ତରକାରୀକୁ ଆମେ ଭାତ, ରୁଟି ଯେକୌଣସିଥିରେ ବି ଖାଇପାରିବା। ଆଜିର ରେସିପିଟା ତ ଆଜି ପାଇଁ ଏତିକି। ଆଗକୁ ଆଉ ଗୋଟେ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।